ଅଛି କିନ୍ତୁ ଆମର ଯେଉଁ ସାମରିକ ସୀମା ଆମର ଯେଉଁ ପୂର୍ବରୁ ଆମେ ଯେମିତି ଇଏ ରହୁଥିଲା ବା ସେ ପ୍ରକାର ଆମ ବର୍ତ୍ତମାନ ସହଯୋଗ ନାହାନ୍ତି କିଏ ନାହିଁ ବା ସେ ପ୍ରକାର ସେନା ନାହିଁ। ତ ଆମର ଗୋଟେ ଏଇଟା ଦାବି ରହୁ ଯେ ରାଜ୍ୟ ସ୍ତରରେ ଆମର ଗୋଟେ ପାଇକ ବାଟାଲିୟନ ତିଆରି କରାଯାଉ, ଗଠନ କରାଯାଉ, ଯେଉଁଟାକି ଆମର ପୁଲିସ ବିଭାଗ। ତାର ଖଣ୍ଡିତ ଭାରତର ମିଶ୍ରଣ ପାଇଁ ଆମର ସମ୍ମାନ ପାଇଁ ଗୋଟେ ପାଇକ ରେଜିମେଣ୍ଟ, ଖଣ୍ଡାୟତ ରେଜିମେଣ୍ଟ ବା କ୍ଷତ୍ରିୟ ରେଜିମେଣ୍ଟ କୁହନ୍ତୁ। ପ୍ରତ୍ୟେକ ରେଜିମେଣ୍ଟ ବହୁତ ଅଛି, ଶିଖ ରେଜିମେଣ୍ଟ, ମରାଠା ରେଜିମେଣ୍ଟ, ତାପରେ ହେଲା ମାହାର ଗୋଟେ ଜାତି ଅଛି ଆପଣଙ୍କ ମହାରାଷ୍ଟ୍ରରେ, ସେମାନେ ସାମରିକ ସେମାନର ଲୋକ ନୁହଁ ବା ସବୁ କ୍ଷେତ୍ରୀୟ କ୍ୟାଟେଗୋରୀ ନୁହଁ, ଗ୍ରାମୀଣ ନୁହଁ, ସେମାନେ ଅନ୍ୟ ଯେଉଁଟାକି ଆମର ଶୂଦ୍ର ସ୍ତରର। କିନ୍ତୁ ତାଙ୍କର ଗୋଟେ ବାଟାଲିୟନ ହେଇପାରିଲା, କିନ୍ତୁ ଆମର କ୍ଷେତ୍ରୀୟ ବା ପାଇକ ବା ଖଣ୍ଡାୟତ ଗୋଟେ ଆମର ରେଜିମେଣ୍ଟ ପାଇକ ରେଜିମେଣ୍ଟ ଆଜି ପର୍ଯ୍ୟନ୍ତ ଗଠନ ହେଇପାରିଲା ନାହିଁ, ସମ୍ଭବ ହେଇପାରିଲା ନାହିଁ। ବିଭିନ୍ନ ସମୟରେ ବିଭିନ୍ନ ଆମର ରାଜ୍ୟ ସ୍ତରରେ ରୁହନ୍ତୁ ବା ଆମର କେନ୍ଦ୍ର ସ୍ତରରେ ମଧ୍ୟ ଆମର ଯାଆନ୍ତି ଆପଣଙ୍କର ଲୋକସଭା ରାଜ୍ୟସଭାକୁ ନିର୍ବାଚିତ ହେଇକରି ବା ନୋମିନେଟ୍ ହେଇକରି ସେମାନେ ମଧ୍ୟ ଚେଷ୍ଟା କରିଛନ୍ତି, କିନ୍ତୁ କୌଣସି କାର୍ଯ୍ୟକ୍ରମ ହେଇପାରି ନାହିଁ ଏବଂ ଏହାକୁ ମଧ୍ୟ କରାଯାଉ ବୋଲି ଆମର ଗୋଟେ ଦାବି ରହୁ। ତେଣୁ ଭାରତରେ ଯେକୌଣସି ସ୍ଥାନ ଭ୍ରମଣ ସମୟରେ ଆମର ଖଣ୍ଡା ଯେଉଁଟାକି ଆୟୁଧ ଆମର ରହିଛି, ଆମେ ଖଣ୍ଡାୟତ ଜଣେ ଆମର ନିଜକୁ ଗର୍ବ କରୁଛୁ, ଯେହେତୁ ଆମେ ଖଣ୍ଡା ଧାରଣ କରୁଥିଲୁ ସେଇ ହିସାବରେ ଆମକୁ ଗୋଟେ ଖଣ୍ଡାୟତ ଭଳି ଗୋଟେ ଉପାଧି ମିଳିଛି। ଏବଂ ପାଇକ ଜାଣିଥିଲେ ଆପଣ ଯେଉଁମାନେ ଫୁଟ୍ ସୋଲଜର ଯେଉଁଟା ଆଜିକା ଆର୍ମି ବା ମିଲିଟାରୀ କୁହାଯାଉଛି, ସେମାନେ ହେଉଛନ୍ତି ପାଇକ। ବର୍ତ୍ତମାନ ପାଇକ ସେ ସମୟରେ ପାଇକ କୁହାଯାଏ, ଯେଉଁଟାକି ବର୍ତ୍ତମାନ ଆଜି ଆମ ଆର୍ମି ବା ମିଲିଟାରୀ। ତ ଏ ମଧ୍ୟ ଆମର ଏ ଯେଉଁ ଆମ ଖଣ୍ଡା କମାଣ୍ଡ ସେଭଳି ଆମେ ମଧ୍ୟ ଆମର ଯେଉଁ ଖଣ୍ଡା ବା ତରବାରକୁ ନେବା ପାଇଁ ଯେଉଁ ସ୍ଥାନକୁ ଆମେ ଭ୍ରମଣ କରିବା ପାଇଁ ଯିବା, ଆମେ ନେଇକି ଯିବା ନିଜ ସାଥିରେ, ଏଇଟା ମଧ୍ୟ ଆମର ଗୋଟେ ଦାବି ରହୁ। ସମ୍ବିଧାନରେ ଅନ୍ୟମାନଙ୍କ ଭଳି ସମାନ ଅଧିକାର, ତାର ପ୍ରଶାସନିକ କ୍ଷେତ୍ରରେ 25% ଆମର ଆରକ୍ଷଣ ରହୁ, ଯେ ଆମର କ୍ଷେତ୍ରୀୟ ଖଣ୍ଡାୟତ ବା ଆମର ଯେଉଁ ବର୍ଷ ପରମ୍ପରାରେ ଆମର ପୁଅ ଝିଅଙ୍କୁ ଅଛନ୍ତି, ସେମାନେ ଯେଉଁ ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି କରିବେ, ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଏବଂ ବିଭିନ୍ନ ସ୍ତରରେ ସେମାନେ କେମିତି ଅଭ୍ୟୁଦୟ ହେବ, ଉତ୍ଥାନ ହେବ, ସେ ସକାଶେ 25% ଆମ ଆରକ୍ଷଣ ରଖାଯାଉ ବୋଲି ଆମର ଗୋଟେ ଏଇଟା ଦାବି ରହୁ। ଏଭଳି ଭାବରେ ଏବଂ ତା ସହିତ ଆମର ଏବଂ ଏହିସବୁ ସମ୍ମାନ ଆମେ ପାଇବା ପାଇଁ ଚାହିଁବା, ତାହେଲେ